ଅନ୍ତର୍ଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ ନିୟମରେ ଆଂଶିକ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 4 ମାସରେ ଘର ନିର୍ମାଣ କାର୍ଯ୍ୟ ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମରେ ସମସ୍ୟା ଯୋଗୁଁ ଅନ୍ତର୍ଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଥିଲା। ସେହିଭଳି ମୋ ନରେଗାରେ ଅଧୀନରେ ନିର୍ମାଣ ପାଇଁ ମିଳୁଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ମୋ ନରେଗାରେ ଶ୍ରମ ଟଙ୍କା ବାବଦରେ 25,000 ଟଙ୍କା ପାଇଥାନ୍ତେ। କିନ୍ତୁ ମୋ ନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲୁନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ଥିଲା। ଯଦି ଆଇଡିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସି ଯାଇଥାନ୍ତା। ଗୋଟିଏ ପଟେ ମୋ ନରେଗା ଟଙ୍କା, ଅପରପକ୍ଷରେ 4 ମାସ ଭିତରେ ପ୍ରୋତ୍ସାହନ ରାଶି ମିଳିବାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇ ହିତାଧିକାରୀମାନେ ବହୁତ ଚିନ୍ତାରେ ଥିଲେ। ସରକାର ପ୍ରୋତ୍ସାହନ ରାଶି ଦେବାର ସମୟସୀମା ବଢ଼ାଇବା ସହ 4 ମାସ ବଦଳରେ 6 ମାସରେ ଘର ସାରିଲେ ବି ପ୍ରୋତ୍ସାହନ ରାଶି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରି ଏହି ସଂଶୋଧିତ ଗାଇଡଲାଇନ ସମ୍ପର୍କରେ ଅବଗତ କରାଇଛନ୍ତି। ସେପଟେ ମନରେଗା ଶ୍ରମ ଟଙ୍କା ଦେବାକୁ ଆଇଡି ଖୋଲିବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏହି ନିୟମକୁ ଛାଡ଼ି ଗାଇଡଲାଇନରେ ଥିବା ବାକି ସମସ୍ତ ମୂଳ ନିୟମ ଅପରିବର୍ତ୍ତିତ ରହିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି।